ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। କାଷ୍ଟିଂ କାଉଚ ନେଇ ମୁହଁ ଖୋଲିଲେ ଟୁଟୁ ନାୟକ, କହିଲେ ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା। ଅଭିଯୋଗ ପରେ ପ୍ରଯୋଜକ ଟୁଟୁ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ କରି ଏ ଉପରେ ଉତ୍ତର ରଖିଛନ୍ତି। କହିଛନ୍ତି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା। ଯଦି ଅଭିଯୋଗ ଶୁଣୁଛନ୍ତି ତେବେ ତଥ୍ୟ ପ୍ରମାଣ ସହ ଅଭିଯୋଗ କରନ୍ତୁ। ଯଦି ପ୍ରମାଣ ନାହିଁ କପୋଳକଳ୍ପିତ ଅଭିଯୋଗ କରନ୍ତୁ, ଲଗାନ୍ତୁ ନାହିଁ। କିଛି ଜଣ ମିଶିକି ଅର୍ଥାତ୍ କିଛି ଅଭିନେତ୍ରୀ ଓ ପ୍ରଯୋଜକ ମିଳିମିଶି ଚକ୍ରାନ୍ତ କରି ଏଭଳି କରିଛନ୍ତି। ଏମାନଙ୍କ ବିରୋଧରେ ଆଇନ ଆଶ୍ରୟ ନେବା ସହ ମାନହାନି ମୋକଦ୍ଦମା କରିବେ ବୋଲି କହିଛନ୍ତି ଟୁଟୁ ନାୟକ। ସେ ଆହୁରି ମଧ୍ୟ କହିଛନ୍ତି ବାବୁସାନ ଏବଂ ପ୍ରକୃତିଙ୍କ ଘଟଣାରେ ମୁରବୀ ଭାବରେ କିଛି ପ୍ରତିକ୍ରିୟା ରଖିଥିଲେ। ସେ ନେଇ ପ୍ରକୃତି ଜାଣିବୁଝି ଅଙ୍କୁଶମୂଳକ ଭାବେ ମୋ ନାଁରେ ଏଭଳି ଅଭିଯୋଗ କରିଛନ୍ତି। ଏହା ସହ ଜସ୍ମିନ୍ ରଥଙ୍କୁ ମୁଁ ଭଲ ଭାବେ ଓ ବ୍ୟକ୍ତିଗତ ଭାବେ ଜାଣିନାହିଁ, କେବଳ ଅନ୍ୟ ବ୍ୟାନରରେ ସିନେମାରେ ଦେଖା ହୋଇଛି। ତେଣୁ ମୁଁ କିଭଳି ତାଙ୍କୁ ହୋଟେଲକୁ ଡାକିଲି। ତେଣୁ ପ୍ରକୃତିଙ୍କ କଥାରେ ପଡ଼ି ଉଭୟ ଜାଣିଶୁଣି ଏଭଳି ମୋ ନାଁରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଜାଗ ନ୍ୟୁଜ୍ ଓଡ଼ିଶା।